ହ୍ୟାଲୋ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଜୁଲାଇ 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଘୋଷଣା କରିଦିଆଯାଇଛି। ଆପଣମାନେ 14ତମ କିସ୍ତି ଟଙ୍କା ଜୁଲାଇ 27 ତାରିଖରେ ଆପଣମାନେ ପାଇପାରିବେ। ଏଥିରେ 8.5 କୋଟି ଫାର୍ମର ଯୋଗ୍ୟ ହିତାଧିକାରୀ ବୋଲି ସରକାର ତରଫରୁ ଘୋଷଣା କରିଦିଆଯାଇଛି। ତେଣୁ 27 ଜୁଲାଇରେ 11ଟାରେ ଆପଣମାନେ ସମସ୍ତଙ୍କ ପିଏମ୍ କିଷାନ ଚାଷୀ ଏହି ଟଙ୍କାଟି ପାଇବାକୁ ଯାଉଛନ୍ତି। ତେଣୁ ଏଥିରେ କେଉଁ ଚାଷୀ ଟଙ୍କା ପାଇବେ, କେଉଁ ଚାଷୀ ଟଙ୍କା ପାଇବେ ନାହିଁ, ଏଥିରେ ଆପଣମାନେ ଜାଣିପାରିବେ। ଏହି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପିଏମ୍ କିଷାନ ଯୋଜନାରେ ଯାହାର ଏଫ୍ଟିଓ ପ୍ରୋସେସଟି ୟେସ୍ ଦେଖାଇବ, ତା ସେଇ ଫାର୍ମାରଟି ଟଙ୍କା ପାଇପାରିବ। ଯେଉଁ ଫାର୍ମାର ଏଫ୍ଟିଓ ପ୍ରୋସେସ୍ ନ ଦେଖାଇବ ଷ୍ଟାଟସ୍ରେ, ସେଇ ଚାଷୀ ଏଇ ଟଙ୍କାଟି ପାଇପାରିବ ନାହିଁ। ପିଏମ୍ କିଷାନ 14ତମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ରହିବ। ତେଣୁ ଆପଣମାନେ କିପରି ଜାଣିବେ ଆପଣମାନେ ଏଫ୍ଟିଓ ପ୍ରୋସେସଟି ୟେସ୍ ଅଛି କି ନାହିଁ? ଆମେ ପ୍ରଥମେ ଜାଣିବା ଏଫ୍ଟିଓ ମାନେ କ'ଣ। ଏଫ୍ଟିଓ ମାନେ ହେଉଛି ଆପଣଙ୍କର ଫାଇନାଲ୍ ଟ୍ରାନ୍ସଫର୍ ଅର୍ଡ଼ର। ଏଇ ଫାଇନାଲ୍ ଟ୍ରାନ୍ସଫର୍ ଅର୍ଡ଼ରଟି ଆପଣଙ୍କର ଟଙ୍କା ଲାଗିବାର କିଛି ଦିନ ପୂର୍ବରୁ ଏଇ ଏଫ୍ଟିଓ ପ୍ରୋସେସଟି ଆପଣଙ୍କର ଦେଖାଇଥାଏ। ତେଣୁ ଆପଣମାନେ ଯଦି ଏଫ୍ଟିଓ ପ୍ରୋସେସରେ ଆପଣଙ୍କର ୟେସ୍ ଥିବ, ଆପଣ ସୁନିଶ୍ଚିତ ଟଙ୍କା, 14ତମ କିସ୍ତି ଟଙ୍କା ପାଇପାରିବେ। ତେଣୁ ଯାହାର ଏଫ୍ଟିଓ ପ୍ରୋସେସଟି ନ ଦେଖାଇବ, ସେଇ ଚାଷୀଟି ଏଇ ଟଙ୍କାଟି ପାଇବାର ଯୋଗ୍ୟ ହିତାଧିକାରୀ ପାଇବାର ଯୋଗ୍ୟ ହେବ ନାହିଁ। ତେଣୁ ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର ଯଦି ସବୁକିଛି ଠିକ୍ ରହିଛି, ତାହେଲେ ଯଥା ଲ୍ୟାଣ୍ଡ ସିଡ଼ିଂ ଏବଂ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଏନ୍ପିସିଆଇ ସର୍ଭରରେ ଆପଣଙ୍କର ଲିଙ୍କ ରହିଥିବା ଦରକାର ଏବଂ ଇ କେୱାଇସି ଆପଣଙ୍କର ଠିକ୍ ଥିବା ଦରକାର। ଏଇ ତିନୋଟି କାମ ଆପଣଙ୍କର ଯଦି ୟେସ୍ ଥିବ, ତାହେଲେ ଆପଣଙ୍କର ଏଫ୍ଟିଓ ପ୍ରୋସେସ୍ ଆପଣଙ୍କର ୟେସ୍ ଦେଖେଇବ। ନହେଲେ ଆପଣଙ୍କର ଏଫ୍ଟିଓ ପ୍ରୋସେସଟା ଆପଣଙ୍କର ନ ରହିଥିବ ଯଦି, ଆପଣମାନେ ଏଇ ଟଙ୍କାଟି ପାଇପାରିବେ ନାହିଁ। ତେଣୁ ଆପଣମାନେ ସୁନିଶ୍ଚିତ ଏଇ ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର ଏଫ୍ଟିଓ ପ୍ରୋସେସଟି ଠିକ୍ ଅଛି କି ନାହିଁ, ତାହେଲେ ଆପଣମାନେ ଚେକ୍ କରିବେ କିପରି? ପିଏମ୍ କିଷାନ ପୋର୍ଟାଲରେ ଆପଣମାନେ ପ୍ରଥମେ ଲଗ୍ଇନ୍ କରିବେ। ତାପରେ ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରିବେ। ତାପରେ ଆପଣ ମାନେ ଷ୍ଟାଟସ୍ରେ ଆପଣଙ୍କର ବେନିଫିସିଆରୀ ଆପଣଙ୍କର ଆଇଡ଼ିଟି ପକାଇ ଆପଣମାନେ ଏଫ୍ଟିଓ ପ୍ରୋସେସଟି ଚେକ୍ କରିପାରିବେ। ତାର ଭିଡ଼ିଓ ଆପଣମାନେ, ଅନେକ ଭିଡ଼ିଓ ମୋର ଏଇ ଚ୍ୟାନେଲରେ ଅଛି, ଆପଣମାନେ ଜାଣିପାରିବେ। ତେଣୁ ଆପଣମାନଙ୍କୁ ଜୁଲାଇ 27 ତାରିଖରେ ଫାଇନାଲ୍ 14ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତେଣୁ ଆପଣମାନେ ଏଇ ଏଫ୍ଟିଓ ପ୍ରୋସେସଟି ଆପଣଙ୍କର ୟେସ୍ ଅଛି କି ନ ଅଛି, ଆପଣମାନେ ଚେକ୍ କରି ଯଦି ଆପଣଙ୍କର ନ ଥାଏ, ତାହେଲେ ସୁନିଶ୍ଚିତ ଆପଣମାନେ ଏଇ କାମଟି କରେଇ ନିଅନ୍ତୁ। ନ ଆଗାମୀ 27 ଜୁଲାଇରେ ସୁନିଶ୍ଚିତ ଆପଣଙ୍କର ଟଙ୍କାଟି ମିଳିବାକୁ ଯାଉଛି। ନହେଲେ ଆପଣମାନେ ଏହି 14ତମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ରହିବେ। ଯଥାଶୀଘ୍ର ଏହି କାମଟି କରେଇ ନିଅନ୍ତୁ। ଆଉ ଅଳ୍ପ ଦିନ ଆପଣଙ୍କ ହାତରେ ରହିଛି। ତେଣୁ ଏଇ ଥିଲା ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍।